ସଫରାଜଙ୍କ ଚୟନ ନ ହେବାରୁ ରାଗିଛନ୍ତି ସୁନୀଲ। ଦୀର୍ଘଦିନ ହେବ ଘରୋଇ କ୍ରିକେଟରେ ସଫରାଜ ଖାନ୍ ଅତ୍ୟନ୍ତ ଭଲ ପ୍ରଦର୍ଶନ କରି ଆସୁଛନ୍ତି, କିନ୍ତୁ ଏହାପରେ ମଧ୍ୟ ଭାରତୀୟ ଚୟନକର୍ତ୍ତାମାନେ ଟେଷ୍ଟ ଦଳ ପାଇଁ ସଫରାଜଙ୍କୁ ଚୟନ କରୁନାହାନ୍ତି। ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଦଳରେ ସଫରାଜଙ୍କ ଚୟନ ନ ହେବା ଦେଖି ବିସିସିଆଇର ଚୟନକର୍ତ୍ତାଙ୍କ ଉପରେ ରାଗିଛନ୍ତି। ଚୟନ ନୀତିକୁ ସମାଲୋଚନା କରି ଗାଭାସ୍କର କହିଛନ୍ତି ଯେ ଯଦି ଆପଣ ଅଯୋଗ୍ୟ ତେବେ ଆପଣ ଏକ ଶତକ ହାସଲ କରିବାକୁ ସମର୍ଥ ହେବେ ନାହିଁ। ସେଥିପାଇଁ କ୍ରିକେଟ ଖେଳରେ ଫିଟନେସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁମେ ଯାହା ଟେଷ୍ଟ କରିବାକୁ ଚାହୁଁଛ କର, ମୋର ସେଥିରେ କୌଣସି ଅସୁବିଧା ନାହିଁ। ଏହା କହିଛନ୍ତି ଯେ ପ୍ରଥମେ ନିଶ୍ଚିତ କରିବାକୁ ପଡ଼ିବ ଯେ ବ୍ୟକ୍ତି କ୍ରିକେଟ ପାଇଁ ଫିଟ୍ ଅଛନ୍ତି। ସଫରାଜ ଖାନ୍ ଜଣେ ଉଜ୍ଜ୍ୱଳ ବ୍ୟାଟ୍ସମ୍ୟାନ୍ ଯିଏ ଘରୋଇ କ୍ରିକେଟରେ କ୍ରମାଗତ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସଫରାଜ ଗୋଟିଏ ତ୍ରିଶତକ ସହିତ 2ଟି ଦ୍ୱିଶତକ ହାସଲ କରିଛନ୍ତି। 2020 ମସିହା ପରଠାରୁ ସଫରାଜ ବାରଟି ଶତକ ହାସଲ କରିଛନ୍ତି। ଗତ 3ଟି ଘରୋଇ ସିରିଜରେ 2441 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ସଫରାଜ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜରେ ସୁଯୋଗ ପାଆନ୍ତି, ତାହେଲେ ତାଙ୍କ ପକ୍ଷରୁ ମଧ୍ୟ ସମାନ ବ୍ୟାଟିଂ ଦେଖିବାକୁ ମିଳିବ।